ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ। ଆପଣଙ୍କ ଭଲ ପାଇବା ଆମର ଶକ୍ତି। ଆମେ ଦେଖାଇବୁ ଆପଣଙ୍କୁ ସଠିକ୍, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ। ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା। ଆପଣଙ୍କ ହାତ ପାହାନ୍ତରେ ପହଞ୍ଚାଇବୁ ଦେଶ ବିଦେଶର ଟିକ୍ନିକ୍ ଖବର। ଆମ ସହିତ ଯୋଡ଼ି ରହିବା ପାଇଁ ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।